ନମସ୍କାର, ଲାଇଫ୍ ୱିଥ୍ ଶିବ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଶିବ। ଆଜି ଯେଉଁ କ୍ଷୁଦ୍ର ଷ୍ଟୋରିଟି ଆପଣମାନଙ୍କ ପାଖକୁ ନେଇ ଆସିବି, ଆଶା କରୁଛି ଦୈନନ୍ଦିନ ଜୀବନରେ ଆପଣଙ୍କ ଲାଇଫ୍ରେ ନିହାତି କାର୍ଯ୍ୟରେ ଲାଗିବ। ମହାଭାରତ ଯୁଦ୍ଧର ଯେତେବେଳେ ପରିସମାପ୍ତି ଘଟିଥାଏ, ଯୁଧିଷ୍ଠିର ରାଜା ଥାଆନ୍ତି। ଏହି ସମୟରେ ରାଜ୍ୟ ସାରା କୌଣସି ଦୁଃଖ ନଥାଏ ପ୍ରଜାମାନଙ୍କର। ସମସ୍ତଙ୍କ ଦୁଃଖ ଶୁଣୁଥିଲେ ମହାରାଜ ଯୁଧିଷ୍ଠିର। ଏହି ସମୟରେ ଜଣେ ବ୍ରାହ୍ମଣ ନିଜ ଦୁଃଖ ଶୁଣାଇବା ପାଇଁ ଧାଡ଼ିରେ ଆସି ଠିଆ ହେଇଥାନ୍ତି। ତାଙ୍କ ନମ୍ବର ଯେତେବେଳେ ପଡ଼ିଲା, ମହାରାଜ କୌଣସି କାର୍ଯ୍ୟରେ ବ୍ୟସ୍ତ ଥାଆନ୍ତି। ସେ ବ୍ରାହ୍ମଣକୁ କହିଲେ, "ଆପଣ କାଲି କାଲି ଆସନ୍ତୁ, ମୁଁ ଆପଣଙ୍କ କଥା ବୁଝିନେବି।" ବ୍ରାହ୍ମଣଟି ଆସିଥାଏ ନିଜ ଝିଅର ବାହାଘର ପାଇଁ କିଛି ଆର୍ଥିକ ସହାୟତା ପାଇଁ। ଉଦାସ ହେଇ ଫେରି ଯାଉଥାନ୍ତି ରାସ୍ତାରେ। ବାଟରେ ଭେଟ ହେଲେ ଭୀମ। ଭୀମ ପଚାରିଲେ, "ଆପଣ ବ୍ରାହ୍ମଣ ମହାଶୟ କାହିଁକି ଏମିତି ମନ ଦୁଃଖ କରି ଫେରୁଛନ୍ତି? ମହାରାଜଙ୍କ ପାଖକୁ ଦୁଃଖ ଶୁଣାଇବା ପାଇଁ ଯାଇଥିଲେ?" ବ୍ରାହ୍ମଣଟି ଉଦାସ ହେଇ କହୁଥାଏ କି ମୁଁ ଆସିଥିଲି ମୋ ଝିଅ ବାହାଘର ପାଇଁ କିଛି ଆର୍ଥିକ ସହାୟତା ପାଇଁ। ରାଜା କାଲି ଡାକିଛନ୍ତି। କିଛି କଥା ନାହିଁ, ମୁଁ କାଲି ଆସିବି। ଭୀମ ଏକଥା ଶୁଣିକି ହଠାତ୍ ରାଗିଗଲେ। କହିଲେ, "ଆପଣ ଯାଆନ୍ତୁ, ଆପଣଙ୍କ ଝିଅ ବାହାଘର ବହୁତ ଧୁମଧାମରେ ହେବ, ମୁଁ କଥା ଦେଉଛି।" ଭୀମ ରାଜ୍ୟ ସାରା ଡେଙ୍ଗୁରା ପିଟିଲେ କି ମହାରାଜ ଯୁଧିଷ୍ଠିର କାଳ ବା ସମୟ ଉପରେ ବିଜୟ ଲାଭ କରିଛନ୍ତି। ଯେତେବେଳେ ଡେଙ୍ଗୁରା ପିଟା ହେଲା, ରାଜ୍ୟ ସାରା ଏ ଖବର ବ୍ୟାପିଗଲା। ମହାରାଜ ଯୁଧିଷ୍ଠିର ମଧ୍ୟ ଏକଥା ଶୁଣିକି ଭୀମକୁ ଡାକିଛନ୍ତି। ଭୀମ ଚତୁରତାର ସହିତ ଉତ୍ତର ଦେଇଛନ୍ତି ଯୁଧିଷ୍ଠିରଙ୍କୁ କି ଆପଣ ସମୟ ଉପରେ ବା କାଳ ଉପରେ ବିଜୟ ଲାଭ କରିଛନ୍ତି। ଯୁଧିଷ୍ଠିର ହଠାତ୍ କିଛି ବୁଝି ନପାରି ଭୀମକୁ ପଚାରିଛନ୍ତି, "କାହିଁକି ଏମିତି କରୁଛ?" ଭୀମ କହିଛନ୍ତି, "ଆପଣ କାଲି ରହିବେ କି ନାହିଁ? କାଲି ଆପଣଙ୍କ ପାଖରେ ସମ୍ପତ୍ତି, ଧନ, ଏସବୁ ରାଜପ୍ରସାଦ ଥିବ ବୋଲି କିଛି ମାନେ ନାହିଁ। ଯଦି ଗୋଟେ ବ୍ରାହ୍ମଣ ଆସିଥିଲା କିଛି ସହାୟତା ପାଇଁ, ଆପଣ ତା ରାଜା ହିସାବରେ ପ୍ରଜାର ସୁଖ ଦୁଃଖ ବୁଝିବାଟା ନିତ୍ୟାନ୍ତ ଆବଶ୍ୟକ। ପ୍ରଜାର ଦୁଃଖ ବୁଝିଲେନି, କାଲି ଆପଣଙ୍କ ପାଖରେ କ'ଣ ଥିବ ବୋଲି ମାନେ ଅଛି?" ହଠାତ୍ ଯୁଧିଷ୍ଠିର କଥାଟାକୁ ବୁଝିପାରି ସଙ୍ଗେ ସଙ୍ଗେ ସେ ବ୍ରାହ୍ମଣଟିକୁ ଡାକିଲେ ଏବଂ ତାଙ୍କ ଝିଅ ବାହାଘର ପାଇଁ ଯାହା କିଛି ଦରକାର ସବୁ କିଛି ଯୋଗାଇ ଦେଲେ ଏବଂ ବହୁତ ଧୁମଧାମରେ ସେ ତାଙ୍କ ଝିଅର ବାହାଘର ହେଲା। ମୋ କହିବାର ଅର୍ଥ ସାଙ୍ଗମାନେ, ଏହି ଗଳ୍ପଟି ଯାହା ବୁଝାଉଛି, ସମୟ ଯାହା ଆମେ ଲକ୍ଷ୍ୟ ରଖିଛେ, ଯାହା କରିବା ପାଇଁ ଚିନ୍ତା କରିଛେ, କାଲି କରିଦେବି, ପରଦିନ କରିଦେବି, କିନ୍ତୁ ସେ ଜିନିଷଟା ଆମେ କରିପାରୁନା, ସେ କାର୍ଯ୍ୟଟା ଆମେ କରିପାରୁନା। ବହୁତ ଅଳସୁଆମି। ମୋ କହିବାର ଅର୍ଥ ସାଙ୍ଗମାନେ, ଯେଉଁ ଲକ୍ଷ୍ୟ ଆମେ ରଖିଛେ କାଲି କରିଦେବା। ପଢ଼ା କ୍ଷେତ୍ରରେ ଦେଖନ୍ତୁ, ପିଲାମାନେ ଯେଉଁ ପାଠ ଦିଆଯାଇଥିବ, ମୁଁ କାଲି କରିଦେବି, କାଲି କାଲି କହି ହଜାର କାଲି ହେଇଯାଇଥିବ, ବରଂ ସେ ପାଠ ହେଇନଥିବ। କୌଣସି କାର୍ଯ୍ୟ ଯଦି ଆପଣ କରିବା ପାଇଁ ଯାଉଛନ୍ତି, ଅଳସୁଆମି ନୀତି ଆପଣାଉଛନ୍ତି, ମୁଁ କାଲି କରିଦେବି, କିନ୍ତୁ ସେ କାଲି କେତେ କାଲି ଯେ ପଳାଉଛି, କିନ୍ତୁ ସେ କାର୍ଯ୍ୟ ହେଇପାରୁନି। ଯେଉଁ କାର୍ଯ୍ୟ କାଲି କରିବା କଥା ଆଜି କରନ୍ତୁ, ଆଜି କରିବା କଥା ତ ଏବେ କରନ୍ତୁ। ଦେଖିବେ, ଲାଇଫ୍ରେ ନିଜେ ହିଁ ସକ୍ସେସ୍ ପାଇବେ। ଏଇ ଛୋଟ ଛୋଟ କଥା ଜୀବନରେ ବହୁତ ଆବଶ୍ୟକ, ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆଶା କରିବି ଏହି ଛୋଟିଆ କଥାଟି ଆପଣଙ୍କ ଜୀବନରେ ବହୁତ କିଛି ଆଣିଦେଉ। ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।